ସ୍ୱାଗତ ଆଜି ଭୂତାତ୍ମ ମନ୍ଦିରରେ ଯେଉଁଟା ଆମର ଭାରି ପ୍ରତିଷ୍ଠିତ ମନ୍ଦିର ସେଇ ସାଇ ମନ୍ଦିର ମଧ୍ୟରେ ଆମେ ସେଠି ଆଜି ଜାଗର ପୂଜା କରୁଛୁ। ଏଇଟା ତୃତୀୟ ପ୍ରହର ପୂଜା, ସେଥିଲାଗି ଆମେ ନନାଙ୍କ ପାଖରେ ବସିଛୁ ପୂଜା କରିବା ପାଇଁ। ଆଉ ଏଇଭଳି ପୂଜା କରୁଛୁ ମହାଦୀପ କେତେବେଳେ ଉଠିବ? ଏଠି ମହାଦୀପ 10 ବେଳେ ଉଠେ। ଏ ପୂଜା ସରିଲେ ମହାଦୀପ ଉଠିବ। ବହୁତ ମାନେ ଉତ୍ସାହ ଆନନ୍ଦରେ ହରିବୋଲ ହରଳିରେ ଦୀପ ଉଠେ ଉପରକୁ। ନନାଙ୍କୁ ଟିକେ କହିବେ, ନନା କହୁଛନ୍ତି ଟିକେ ଟିକେ ନନା ଆମର ରାତି 10:30 ଭିତରେ କି ମହାଦୀପ ଉଠିବ। ବର୍ତ୍ତମାନ ପାଇଁ ଭୂତନାଥଙ୍କର ବେଶ ଚାଲିଛି, ବେଶ ସରିଲା ପରେ ଦର୍ଶନ ହେବ, ଦର୍ଶନ ସରିଲା ପରେ ବାବାଙ୍କର ମହାଦୀପ ଉଠିବ ନିୟମଗଡ଼ାଲି। ଏଇଭଳି ଆକାରରେ ଆମର ଏଇଠି ଭୂତନାଥଙ୍କ ପାଖରେ ପୂଜା ହେଉଛି। ମୁଁ ମଧ୍ୟ ଆସିଥିଲି ପୂଜା କରିବା ଲାଗି ଆଉ ଆଶୀର୍ବାଦ ନେବା ପାଇଁ। ନମସ୍କାର ଯେଉଁଟାକି ଏଠି ବହୁତ ଭଲ ଭାବରେ ହୁଏ। ଆଉ ରହୁଛି, ଥ୍ୟାଙ୍କ ୟୁ, ନମସ୍କାର।